কেন্দুঝর জেল রোডে বয়নিকা তরফ প্রথম থাকে আয়োজিত হয়ে যাই এক রাজ্যস্তরীয় হস্তন্ত মেলা। এই মেলা জেলাপাল আশিষ ঠাকরে উদ্ঘাটন করছেন। ଆମର ରାଜ୍ୟସ୍ତରୀୟ ବୈନିକାରେ ଏକ୍ଜିବିସନ୍ ପ୍ରଦର୍ଶନୀ ଆମ ଜିଲ୍ଲାରେ ଲାଗିଛି। ମୁଁ ଆପଣଙ୍କ ଜରିଆରେ ସବୁ ମୋର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ଆସନ୍ତୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କାରିଗର ଆସନ୍ତି, ବିଭିନ୍ନ ପ୍ରକାର ଟେକ୍ସଟାଇଲ୍ରେ ଆଜି ଏକ୍ଜିବିସନ୍ ଅଛି। ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ବି ଆସନ୍ତି, ପ୍ଲସ୍ ବାହାର ରାଜ୍ୟରେ ବି ଆସନ୍ତି। ଏଇଟା ଗୋଟେ ୟୁନିକ୍ ଅପରଚୁନିଟି ସମସ୍ତ କେନ୍ଦୁଝରବାସୀଙ୍କ ପାଇଁ କି ବିଭିନ୍ନ ଟେକ୍ସଟାଇଲ୍ସରେ ସେ ଦେଖିପାରିବେ, କିଣିପାରିବେ। ଅର୍ ମେନ୍ ଯେଉଁ ଆମର SHG ଗ୍ରୁପ୍ସ ଗ୍ରୁପ୍ସ ବିଭିନ୍ନ କାରିଗର ଭଲ ଅଛନ୍ତି, ତାଙ୍କୁ ଆମେ ଏନକରେଜ୍ କରିବା। ଆମ 60 ଷ୍ଟଲ୍ ହେଇଛି। ଏଇଟା ଷ୍ଟେଟ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ। 60 ଆମେ 20 ବାହାର ରାଜ୍ୟରୁ ଆଣିଛୁ ଏବଂ ବାକି 40 ଆମ ନିଜ ରାଜ୍ୟର, ଏବଂ ଆଜିଠୁ 24 ନେଇକି 8 ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ଆମେ ଏକ୍ସପେକ୍ଟ କରୁଛୁ ଯେ 75 lakh ଉର୍ଦ୍ଧ ବିକ୍ରି ଏଇଠି ହେବ, ଇଭିନ୍ 20 ଉର୍ଦ୍ଧ ମଧ୍ୟ ହେବାର ସମ୍ଭାବନା ଅଛି ଯେହେତୁ ଏବେ ପର୍ବ ଚାଲିଛି। ଏବଂ ଆଶା କରୁଛି ଯେ ଯେଉଁ ବୁଣାକାର ଭାଇମାନେ, ଯେଉଁ ପ୍ରାଇମେରୀ ସୋସାଇଟି ମାନେ ଏଇଠି ଆସିଛନ୍ତି, ସେମାନେ ଭଲ ବିକ୍ରି କରିବେ ଏବଂ ଭଲ ଫାଇଦା କରିକି ଯିବେ। ମେଗା ଶୋରୁମ୍ ବାବଦରେ ମୁଁ ଟିକେ କଲେକ୍ଟରଙ୍କ ସାଙ୍ଗରେ ଅଲରେଡି କଥା ହେଇସାରିଲିଣି। ସେ ଏସ୍ୟୁରାନ୍ସ ଦେଇଛନ୍ତି ଯେ ଗୋଟେ ଜାଗା ଦେବେ ଯେଉଁଠିକି ଆମେ ମେଗା ଶୋରୁମ୍ ନିଶ୍ଚୟ କରୁ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।